तुम बुली केमती लगुच देखिए ଭଲ ଲାଗୁଛି हाँ ଭଲ ଲାଗୁଛି। कौटू आसथिल ଆମେ ଆସିଥିଲୁ ରାସୁନାଖଳାରୁ ଆସିଥିଲୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। केमती जानिल एठी आसी बोली ଏମିତି ନେଟ୍ରେ ସର୍ଚ୍ଚ କରିକି ଦେଖିଲୁ ଆଉ ହଁ ବରବରା ବୋଲି ଏମିତି ଗୋଟେ ନେଚର କ୍ୟାମ୍ପ ଅଛି ଆଉ। ଏटा फॉरेस्ट डिपार्टमेंट अच्छी बोली जानिल ଆଜ୍ଞା ଆଉ ବୁଲି କେମିତି ଲାଗୁଛି ଭଲ ଲାଗୁଛି। ଏବେ ତ ଜଷ୍ଟ ଆସିଲୁ ଦେଖା ଦେଖି କରିବା। କ'ଣ କ'ଣ ଦେଖିଲ ହରିଣ ଦେଖିଲୁ, ହରିଣ ଇଆଡ଼େ ଦୌଡ଼ିକି ଗଲେନି। ହଁ ହଉ ଆଉ ତାହେଲେ କ'ଣ ଭୋଜି ଭାତ କରିବ ହଁ ଏଠି ଭୋଜି ଭାତ ହେଇ ଆମ ଗାଡ଼ି ଏଇଠି ପିଲା ଆହୁରି ଆସୁଛନ୍ତି, ତାଙ୍କର ଭିଡ଼ିଓ ଟିକେ ବନାହୁଏ ଗାଡ଼ି ଆସୁଛନ୍ତି। ଆପଣ କେଉଁଠୁ ଆସିଥିଲେ? ରାସୁନାଖଳାରୁ। ଆଉ ଆପଣ ଏଠି ଗୋଟେ ନେଚର କ୍ୟାମ୍ପ ଅଛି କେମିତି କ'ଣ ଜାଣିଲେ କେମିତି ଆସିଲେ? ଆମର ଜ୍ଞାନ ନାହିଁ ପଚାରନ୍ତୁ। ଆଉ କ'ଣ ମୋବାଇଲ ଦେ ମୋବାଇଲ ଏଇ ମତେ ଦେ ଏଇଟା ଖୋର୍ଦ୍ଧା ଜିଲ୍ଲା ବାଣପୁର ଠାରୁ ମାତ୍ର 30 କିଲୋମିଟର ଭିତରେ ପଡ଼େ। ଏହାକୁ ବରବରା କୁହାଯାଏ। ଏହାକୁ ସ୍ଥାନୀୟ ଲୋକ ଦାମିଆ ବରବରା ବୋଲି ମଧ୍ୟ କୁହନ୍ତି। ଏଠି ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟିଏ ଭଲ କ୍ୟାମ୍ପ ଅଛି ବା ନେଚର କ୍ୟାମ୍ପ ଫରେଷ୍ଟ ଡିପାର୍ଟମେଣ୍ଟ ନାମିତ କରାଯାଇଛି। ଏଠି ଅନଲାଇନରେ ବୁକିଂ କରିକି ଆପଣ ଆସିପାରିବେ। ଅନଲାଇନରେ ବୁକିଂ କରିକି ଆସିଲେ ମଧ୍ୟ ରାତିରେ ରହିପାରିବେ। ଆଉ ରାତିରେ ରହିକି ରାତିର ଜଙ୍ଗଲର ଦୃଶ୍ୟ, ଜଙ୍ଗଲର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଆଉ ଏଠି କଟେଜ ମାନ ବି ଫରେଷ୍ଟ ଡିପାର୍ଟମେଣ୍ଟରୁ ଉପଲବ୍ଧ। ଆଉ ସେ ଅନଲାଇନ୍ ବୁକିଂ କରିବେ। ରାତିକି ଗୋଟେ ନାଇଟ୍କୁ 3,500-4,000 ଟଙ୍କା ଭିତରେ ଖର୍ଚ୍ଚ ହୁଏ ବୋଲି ଆମକୁ ସେ କହିଲେ। ଆମେ କରିନୁ ନା, ଆମେ ସେମିତି ଆସିକି ବୁଲିଛୁ। ଆପଣ ମଧ୍ୟ ଆସିପାରିବେ। ଆଉ ଏହାର ସ୍ଥାନୀୟ ରେଲୱେ ଷ୍ଟେସନ୍ ହେଲା ବାଲୁଗାଁ ରେଲୱେ ଷ୍ଟେସନ୍, ଆଉ ଖୋର୍ଦ୍ଧା ରେଲୱେ ଷ୍ଟେସନ୍। ଆଉ ଭୁବନେଶ୍ୱର ଏଠୁ ମାତ୍ର 50-60 କିଲୋମିଟର ହେବ। ରାତ୍ରି ଯାପନ ପାଇଁ ବହୁତ ସୁବିଧା ଅଛି। ଆଉ ଏଠି ମଧ୍ୟ ଆପଣ ଭୋଜିଭାତ ବି କରିପାରିବେ। ଭୋଜିଭାତ ପାଇଁ ସବୁ ଜିନିଷ ବି ଏଠି ଉପଲବ୍ଧ ଅଛି। କେଡ଼େ କେଡ଼େ ଶାଗୁଆନ ଗଛ ଦେଖନ୍ତୁ। ଏମିତି ଶାଗୁଆନ ଗଛ ଆପଣ କେଉଁଠି ଦେଖିପାରିଥିଲେ? ଆଉ ଦୋଳି, ଛୋଟ ପିଲାଙ୍କ ପାଇଁ ଦୋଳିର ସୁବିଧା ବି ଅଛି। ଦୋଳି ଖେଳିକି ମଜା ଉଠାଇ ପାରିବେ ଛୋଟ ଛୁଆମାନେ। ଚାରିଟା କଟେଜ ସୁବିଧା ଅଛି। ଏ କଟେଜ ଚାହିଁଲେ ଆପଣ ରାତିରେ ରହିପାରିବେ। ଏଠି ଭଲିବଲ୍ ବି ଖେଳିପାରିବେ ଆପଣ। ପ୍ରାକୃତିକ ଶୋଭାରାଜି, ଶାନ୍ତ
ପରିବେଶ। ଏଠି ସବୁ ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁ ଥିବା ସବୁ ଅଧିକାରୀମାନଙ୍କର କର୍ମଚାରୀମାନଙ୍କ କ୍ୱାର୍ଟର। ଏଇଠି କିଛି ହରିଣ ସେଠି ପୋଷା ହେଇକି ଅଛନ୍ତି ବୋଲି ସେଥିପାଇଁ ମୁଁ ଗଲି ସେମାନଙ୍କ କିଛି ଭିଡ଼ିଓ ଉତ୍ତୋଳନ କରିବି ବୋଲି। ଦେଖନ୍ତୁ ହରିଣ କେମିତି ପୁରା ବିଚରଣ କରୁଛନ୍ତି, ପୁରା ନିର୍ଭୟରେ ବିଚରଣ କରୁଛନ୍ତି। ଆପଣ ମଧ୍ୟ ସେମାନଙ୍କୁ ଦେଖିପାରିବେ, ପୁରା ନିର୍ଭୟ ସେମାନେ ଆପଣଙ୍କ ପାଖକୁ ଆସିବେ, ଆପଣଙ୍କ ପାଖରୁ ଯାହା ଦେବେ ଖାଇବେ, ଆପଣଙ୍କ ସାଥିରେ ପୁରା ରହିବେ, ଖେଳିବେ। ଆପଣ ଚାହିଁଲେ ସେମାନେ ଛୁଇଁପାରିବେ, ଯାହାକି ଆପଣ ଜଙ୍ଗଲରେ ଦେଖିପାରୁଥିଲେ, କିନ୍ତୁ ଏଠି ଆପଣ ତାଙ୍କୁ ଛୁଇଁପାରିବେ। ଆଉ ସେମାନେ ନିର୍ଭୟରେ ବିଚରଣ କରୁଛନ୍ତି, ତାହା ମଧ୍ୟ ଦେଖିକି ଆପଣ ଉପଭୋଗ କରିପାରିବେ। ଏହାକୁ ସ୍ପଟେଡ୍ ଡିଅର୍ ମଧ୍ୟ କୁହାଯାଏ। ସ୍ପଟେଡ୍ ଡିଅର୍ ମାନେ ଦେହରେ ସବୁ ଯେଉଁ ଧଳା ଧଳା ରାଗ ଅଛି, ସେଥିପାଇଁ ଏହାକୁ ଇଂରାଜୀରେ ସ୍ପଟେଡ୍ ଡିଅର୍ କୁହାଯାଏ, ଆଉ ଓଡ଼ିଆରେ ମୃଗ କୁହାଯାଏ। ଚାଲନ୍ତୁ ଯିବା, ଆଉ କିଛି କ'ଣ ଅଛି ଦେଖିବା। ଚାଲନ୍ତୁ ଯିବା ଦେଖିବା ଆଉ କ'ଣ ଅଛି ଭିତରେ, କ'ଣ ନାହିଁ ସେଠି ଦେଖିବା। ବନ ବିଭାଗର ବନ ବିଶ୍ରାମାଗାର, ବନ କର୍ମଚାରୀମାନଙ୍କର କ୍ୱାର୍ଟର। ଏଠି ସବୁ ରହୁଛନ୍ତି ବନ କର୍ମଚାରୀମାନେ, ଆଉ CRPF ମାନେ ରହନ୍ତି ଜଙ୍ଗଲ ସୁରକ୍ଷା ପାଇଁ। ଚାଲନ୍ତୁ ଯିବା। କଟେଜ ମାନ ଏଠି ଆପଣ ଚାହିଁଲେ ରାତି ଯାପନ କରିପାରିବେ। ଅନଲାଇନ୍ ବୁକିଂ କରିକି ଆସିବାକୁ ପଡ଼େ। ଆପଣ ଚାହିଁଲେ ମଧ୍ୟ ଫଟୋ ଉଠାଇ ପାରିବେ, ଫଟୋ ଉଠାଇ ପାରିବେ। ଛୋଟ ଛୁଆମାନଙ୍କ ପାଇଁ ଦୋଳିର ସୁବ୍ୟବସ୍ଥା କରାଯାଇଛି। ଛୋଟ ପିଲାମାନେ ଦୋଳି ଖେଳିପାରିବେ, ଆଉ ଖୁସି ଅନୁଭବ କରିପାରିବେ।
ୱାଟରଫଲ୍ ଛୁଇଁଲା ଭଳି ୱାଟରଫଲ୍ ଯିବାକୁ ଆଉ ସେ ଯେଉଁ ମାଟି ରାସ୍ତା ଅଛି ମାଟି ରାସ୍ତା ସେ ଦୁଇପଟେ ପାଳ ଅଛି ଦୁଇପଟେ ଭଲ କୁହ ତମେ ଯିବନି ଆପଣ ତମେ କୁହ ଯିବନି ଯିବା ଭିତରେ ଆପଣ ମୁଁ ରଖିଛି ତମେ ଯିବନି କୁଆଡ଼େ ସେ ଆମର ଗୋଟେ ବର୍ଷା ହେଇଗଲା ଆଉ ସେଥିପାଇଁ କ୍ୟାମେରା ଲେନ୍ସରେ ଭଲ ଭିଡ଼ିଓ ଆସିଲାନି ମୁଁ ଟିକେ କ୍ଷମା ଚାହୁଁଛି ତଥାପି ମୁଁ ଦେଖିବାକୁ ଚେଷ୍ଟା କରିବି ଆପଣଙ୍କୁ ତମେ ଯିବ ନା ଯିବନି ତମ ଗାଡ଼ି ରହୁଛି ତମେ ଆସିବି ବର୍ତ୍ତମାନ ଓହ୍ଲାଉଛି ଝାରସୁଗୁଡ଼ା ୱାଟରଫଲ୍ ପାହାଚ ହେଇଛି ଡିପାର୍ଟମେଣ୍ଟ ତରଫରୁ ପାହାଚ କରିଛନ୍ତି ଆପଣ ପୁରା ୱାଟରଫଲ୍ ପାଖକୁ ପହଞ୍ଚିପାରିବେ ୱାଟରଫଲ୍ ପାଖରେ ଯାଇକି ସବୁକିଛି ଆପଣ କେମିତି ପାଣି ପଡ଼ୁଛି ପାହାଡ଼ ଉପରୁ ସବୁକିଛି ଆପଣ ଦେଖିପାରିବେ 500 ତେଲ ପକେଇଛୁ ପଡ଼ିଯିବ ଆସରି ମାନେ ବହୁତ ସାବଧାନ ସେଠି ଗୋଡ଼ ଖସିଲେ ଆପଣ ପଡ଼ିଯାଇପାରନ୍ତି ମୁଁ ପଡ଼ିଗଲି ଯଦି ପଡ଼ିଗଲି ଦେଖି ଆପଣ ଯିବେ ପାଣିଟା ଉପର ରୋଡ଼ ଉପରୁ ତଳକୁ ଟିକେ ଓହ୍ଲାଇବାକୁ ପଡ଼େ ତ ସେଠି ଖାଇବା ଉପରୁ ପାଣି ଦେଖିବେ ଦେଖିଲା ପରେ ଆପଣ ବହୁତ ଖୁସି ହେଇଯିବେ ୱାଟରଫଲ୍ କମ୍ ବରଗଡ଼ ଗୋଡ଼ ଲାଗିଯିବ ଇଏ ପତଳନି ଗାଧେଇବ ନା ମୋବାଇଲ ହେଇଯିବ ହଁ ଭଲ କଥା ଖରାବେଳେ ବି ଟିକେ କମ୍